ଓଡ଼ିଶାରୁ ଦୂରରେ ରହିକି ଓଡ଼ିଶା ଖାଇବା ତ ମୁଁ ବହୁତ ମିସ୍ କରେ। ସେଥିପାଇଁ ଆଜି ଇଚ୍ଛା ହେଲା ଆମ ଓଡ଼ିଶାରେ ବନୁଥିବା ମନ୍ଦିରମାନଙ୍କରେ ବେସର। ତ ଲାଗି ପଡ଼ିଲି ମୁଁ ବେସର ବନେଇବାରେ। ଆଉ ଯେହେତୁ ଗୁରୁବାର ଥିଲା ଆଉ ମୋର ବିନା ପିଆଜ ରସୁଣ, ସେଥିପାଇଁ ପୁରା ସାତ୍ତ୍ୱିକ ଭାବରେ ବିନା ପିଆଜ ରସୁଣରେ ମୁଁ ବେସରଟା ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣ ମଧ୍ୟ ଆକୁ ପୂଜା, ବ୍ରତ, ଶ୍ରାଦ୍ଧରେ ବନେଇକି ଖାଇପାରିବେ। ବହୁତ ହି ୟମି ଟେଷ୍ଟି ଲାଗିଥାଏ ଆଉ ଆପଣଙ୍କୁ ଫିଲ୍ ହେବ ଯେମିତିକି ଆପଣ ମନ୍ଦିରରେ ବସିକି ଖାଉଛନ୍ତି। ଆଉ ଏଠି ଗୋଟେ ଜିନିଷ ଖାଲି ମୁଁ ମିସ୍ କରିଦେଇଛି, ଯେହେତୁ କି ଏଠୁ ନାଡ଼ି ମିଳେନି। ବହୁତ ଲୋକ ଜାଣିଥିବେ ନାଡ଼ି କ'ଣ, ଯେଉଁଟାକି ଯେଉଁମାନେ ଖାଇଛନ୍ତି ଜାଣିଥିବେ ନିଶ୍ଚୟ। ବହୁତ ହି ଭଲ ଲାଗେ ବେସରରେ ପଡ଼ିଲେ କି ଡାଲମାରେ ପଡ଼ିଲେ। ତ ବାଙ୍ଗଲୋରରେ ନାଡ଼ି ତ ମିଳେନି, ବହୁତ ଜାଗାରେ ମୁଁ ଖୋଜିଛି। ଏମିତି ପ୍ରୋସିଜର୍ ଆପଣ ବେସରଟା ବନେଇବେ। ଆ ଦେହରେ ଆପଣ ଦେଶୀ ବୁଟ ମଧ୍ୟ ଦେଇପାରିବେ। ମୋ ପାଖରେ ଆଭେଲେବୁଲ୍ ନଥିଲା ତ ମୁଁ ଦେଇନି। ବହୁତ ମାତ୍ରାରେ ନଡ଼ିଆ କୋରା ଦେବେ। ଆପଣ ନଡ଼ିଆକୁ ଛୋଟ ଛୋଟ କିନା କାଟିକି ମଧ୍ୟ ଦେଇପାରିବେ, ବଟ୍ ନଡ଼ିଆ କୋରା ଦେଲେ ବେଶୀ ଭଲ ଲାଗିଥାଏ। ଆଉ ଏଇ ମସଲାଟା ଏଇ ତରକାର ଜାନ୍ କହିଲେ ଚଳେ। ଯେଉଁମାନେ ଭେଜ୍ ଖାଉଥିବେ, ତାଙ୍କୁ ଏଇ ତରକାରୀଟା ବହୁତ ହି ଭଲ ଲାଗିଥାଏ। ସବୁଦିନ ତ ଆମେ ଭେଜ୍ରେ ସେଇ ଡାଲମା ହିଁ କରିଥାଉ, କିନ୍ତୁ କିଛି ନୂଆ କରିବା ପାଇଁ ଚାହିଁଲେ ଆପଣ ଏଇ ବେସରଟା ଟ୍ରାଏ କରନ୍ତୁ। ଆଉ ମୋ ଶାଶୁ ଶ୍ୱଶୁର ତ ଭେଜ୍ ଖାଆନ୍ତି, ତ ତାଙ୍କୁ ଏଇ ତରକାରୀଟା ମଝି ମଝିରେ ମୁଁ କରିକି ଦିଏ। ତାଙ୍କୁ ବହୁତ ହି ଭଲ ଲାଗିଥାଏ। ଯେବେ ବି ମୋ ପାଖକୁ ଆସନ୍ତି, ତାଙ୍କର ଡିମାଣ୍ଡ ଥାଏ କି ତୁ ବେସର ବନା। କୁକର୍ ଆପଣ ଖୋଲିଲା ପରେ ଆଉ ବାସ୍ନାଟା ଏତେ ସୁନ୍ଦର ଲାଗିବ, ଯେମିତି ଆପଣଙ୍କୁ ଫିଲ୍ ହେବ କୌଣସି ମନ୍ଦିରରେ ମୁଁ ବସିଛି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।